କରୁଛି ମୁଁ ରଶ୍ମିତା ଶୁଣନ୍ତୁ ଆଜିର ମୁଖ୍ୟ ଖବର ବ୍ରହ୍ମପୁର ଠାରେ 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ପୋଲିସ ରିଜର୍ଭ ପଡ଼ିଆ ପରିସରରେ ଶହୀଦ ଦିବସ ପାଳନ ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା ଏଥିସହ ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇ ଦେଶ ପାଇଁ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କୁ ସମ୍ମାନ ଜଣାଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା ଚଳିତ ବର୍ଷ ଅଦୃଶ୍ୟ ଭାଇରସକୁ ମୁକାବିଲା କରି ନିଜ ଜୀବନକୁ ବାଜି ଲଗାଇ ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀଙ୍କ ତ୍ୟାଗ ଓ ବଳିଦାନ ବ୍ୟର୍ଥ ଜୀବନୀ ବୋଲି କହିଥିଲେ ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ ଅନ୍ୟାନ୍ୟ ସମସ୍ତ ପୋଲିସ ଅଫିସର ପୋଲିସ କର୍ମଚାରୀ ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ଭଦ୍ରମଣ୍ଡଳୀ ଆପଣ ସମସ୍ତେ ଜାଣିଥିବେ 1969 ମସିହା ଅକ୍ଟୋବର ମାସ 21 ତାରିଖ ଦିନ ସିଆର୍ପିଏଫ୍ର ସାହସୀ ଓ କର୍ତ୍ତବ୍ୟନିଷ୍ଠ ବୀର ଯବାନମାନେ ଲଦାଖ ଅଞ୍ଚଳକୁ ପଶି ଆସିଥିବା ସଶସ୍ତ୍ର ବାହିନୀ ସହିତ ସଂଘର୍ଷ କରି ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ ଦେଶ ପାଇଁ ସେହି ବୀର ଯବାନମାନଙ୍କ ମହନୀୟ ଓ ଆତ୍ମୋତ୍ସର୍ଗ ପାଇଁ ପ୍ରତିବର୍ଷ ଏହି ଦିନଟିକୁ ଭାରତର ସମସ୍ତ ସଦର ମହକୁମାରେ ଶହୀଦ ସ୍ମାରକୀ ଦିବସ ରୂପେ ପାଳନ କରାଯିବାକୁ ପ୍ରଥମେ 1960 ମସିହାରେ ଆରକ୍ଷୀ ମୁଖ୍ୟଙ୍କ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା ଏହାର ତାତ୍ପର୍ଯ୍ୟ ହେଉଛି ଯେଉଁ କର୍ତ୍ତବ୍ୟରତ ଆରକ୍ଷୀ ବନ୍ଧୁମାନେ ଦେଶ ଓ ଜାତି ପାଇଁ ସେମାନଙ୍କର ଜୀବନ ଉତ୍ସର୍ଗ କରିଛନ୍ତି ସେହିମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଦିବସଟିକୁ ଶହୀଦ ସ୍ମାରକୀ ଦିବସ ରୂପେ ପାଳନ କରିବା ସେମାନଙ୍କର ଆଦର୍ଶରେ ଉଦ୍ବୃଦ୍ଧ ହୋଇ ଆମେମାନେ ଏହି ମହାନ ଦିବସଟାକୁ ସ୍ମରଣ କରିବା ଏକୋଇଶ ତାରିଖ ଦିନ ଆମର ଶହୀଦ ଦିବସ ପାଳନ ହୁଏ ଆଉ ସେହି ବର୍ଷକ ଭିତରେ ଯେତିକି ଆମର ଶହୀଦ ପ୍ରାଣବଳୀ ଦେଇଥାନ୍ତି ତାଙ୍କର ସ୍ମୃତିଚାରଣ କରାଯାଏ ଆଉ ଏଇଟା ଗୋଟେ ଏଥିରୁ ବି ଜଣାପଡ଼େ ଯେ ଦେଶର ଆନ୍ତରିକ ସୁରକ୍ଷା ପାଇଁ ବି ଏବଂ ବାହ୍ୟ ସୁରକ୍ଷା ପାଇଁ ବି ପୋଲିସ ବାହିନୀ କେତେ ସଂଘର୍ଷ କରୁଛି ତାଙ୍କର ପ୍ରାଣବଳୀ ଦେଉଛନ୍ତି ସେମାନେ ମାର୍ଟିୟର ହେଉଛନ୍ତି ଏବଂ ଏ ବର୍ଷ ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ରେ ଆମର ପ୍ରାଣବଳୀ ଦେଇଛନ୍ତି ଯେଉଁଟାକି କୋଭିଡ୍ ୱାରିୟର କରୋନା ଆପଣ ଜାଣିଛନ୍ତି ତା'ର ଫାଇଟ୍ କରିବାରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବେ ବି ଭାରତରେ ବି ଓଡ଼ିଶାରେ ବି ସବୁ ଜାଗାରେ ଆଉ ପାର୍ଟିକୁଲାର୍ଲି ଗଞ୍ଜାମ ବରହମପୁରରେ ସର୍ବପ୍ରଥମେ ଓଡ଼ିଶାର ସବୁଠୁ ବେଶୀ ଏଫେକ୍ଟେଡ୍ ଏଇ ଦୁଇଟା ଆମର ପୋଲିସ ଡିଷ୍ଟ୍ରିକ୍ଟ ହୋଇଥିଲା ଆଉ ଆମର ପୋଲିସ ପର୍ସନାଲ ବହୁତ ଡେଡିକେଟେନ୍ ସହିତ ଡ୍ୟୁଟି କରିଛନ୍ତି ମାନେ ପର୍ସନାଲି ମୁଁ ଦେଖିଛି ରାସ୍ତାରେ ଯେତେବେଳେ ସମସ୍ତେ ଡରୁଥିଲେ ରାସ୍ତାରେ ବାହାରିବାକୁ ଛୁଇଁବାକୁ ସେତେବେଳେ ସେମାନେ ଟ୍ରାଫିକ୍ ଡ୍ୟୁଟି କରୁଥିଲେ ଏବଂ ଅନ୍ୟାନ୍ୟ ଡ୍ୟୁଟି କରୁଥିଲେ ତ ମୁଁ ଆଶା କରିବି ପୋଲିସର ଏଇ ଯେଉଁ ତାଙ୍କର ତ୍ୟାଗଟା ଏଇ ଡେଡିକେସନ୍ଟା ସବୁବେଳେ ଜାରି ରହିବ ଆଉ ଦେଶର ଆଉ ରାଜ୍ୟର ସୁରକ୍ଷା ପାଇଁ ତା'ର ସେବା ପାଇଁ ଲୋକଙ୍କର ସେବା ପାଇଁ ସବୁବେଳେ ଆଗାମ ରହିବ ସାର୍ କୋଭିଡ୍ କଟକଣା ଭିତରେ ସାର୍ ଦୁର୍ଗାପୂଜା ପାଳନ କରିବାକୁ ନାଇଁ ଦେଖନ୍ତୁ ତା ପାଇଁ ଗାଇଡ଼ଲାଇନ୍ ଅଲରେଡ଼ି ଲାଗୁ ହୋଇଛି ଯେ ଆପଣଙ୍କର କୌଣସି ସାର୍ବଜନୀନ ପୂଜା ହୋଇପାରିବ ନାହିଁ ତାଙ୍କର ପ୍ରାଇଭେଟଲି ତା'ପରେ ଏଠି ଅଲରେଡ଼ି କୌଣସି ମାନେ କେବଳ ପର୍ସନାଲ ଯେଉଁଟା ପୂଜା ପାଇଁ ସେଇଟା ହୋଇପାରିବ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ତାଙ୍କର ଗାଇଡ଼ଲାଇନ୍ ଅଲରେଡ଼ି ଅଛି ତା'ପରେ କଲେକ୍ଟର ବି କିଛି ତାଙ୍କର ଗାଇଡ଼ଲାଇନ୍ ଜାରି କରିଛନ୍ତି ତ ସେସବୁ ସୁରକ୍ଷା ପାଇଁ ଆମର ଏଜ୍ ୟୁଜୁଆଲ୍ ଯେମିତି ସପୋଜ୍ ପୂଜା ପାଳନ ନହେଲେ ବି କିଛି ଜନସମାଗମ ଆମେ ଟ୍ରାଫିକ୍ ମାନେ ତା'ର ଟିକେ ଭିଡ଼ ଆମେ ଏକ୍ସପେକ୍ଟ କରୁଛୁ ସେଥିପାଇଁ ବି ପୋଲିସ ଅଲରେଡ଼ି ଆମର ଆରେଞ୍ଜମେଣ୍ଟ ହୋଇଛି ତ ଏଜ୍ ୟୁଜୁଆଲ୍ ଆମର ପୋଲିସ ଯେଉଁ ଆରେଞ୍ଜମେଣ୍ଟଟା ହେବ ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା ନମସ୍କାର।